ପାଖ କୁଢ଼ କୁଢ଼ ଅଳିଆ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପରିବେଶ। ରାସ୍ତା କଡ଼ରେ ଜମି ରହିଛି ଆବର୍ଜନା। ଏହି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସ୍ର ଦୃଶ୍ୟ। ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। 12ଟି ୱାର୍ଡ ଗଠିତ ବିନିକା ଏନ୍ଏସ୍ର ଚାରିଆଡ଼େ ଅଳିଆ ଆବର୍ଜନାରେ ଘେରି ରହିଛି। ପ୍ରଶାସନର ତିଳେ ମାତ୍ର ନଜର ନାହିଁ। ଅଭିଯୋଗ କଲେ ଓଲଟା ଏନ୍ଏସ୍ସି କର୍ତ୍ତୃପକ୍ଷଙ୍କ ନାଲି ଆଖିର ଶିକାର ହେଉଛନ୍ତି ଜନସାଧାରଣ। ମୁଇଁ ଏନ୍ଏସ୍ସିକେ ଯାଇଥିଲି, ତିନି ଚାରି ଥର ଗଲି ଆଜ୍ଞା ଫର୍ମରେ, ତହସିଲ ଅଫିସ୍ରେ ଖଣେ ଲେଖେଇକରି ଗଲି। ରୋଡ଼ ଘାଟ ପୁହୁରା ହେଉଛେ, ପାଣି କାଞ୍ଜି ପଡ଼ୁଛେ, ଆସିକରି ନାଲାଟା ଇନୁ ବନେଇ ଦଉନ୍ ବୋଲିକରି କହିଲି ଆଜ୍ଞା। ନାଲା ନାଇଁ ବନାଇଲେ ନା ଏଇ ଜାଗାରେ, ଜାଗାଟା ବଣ୍ଢେଇ ଗଲେ ନା ଆସ୍ବାର ଆଜ୍ଞା, ବଣ୍ଢେଇ ନା ଆସ୍ବାର ନା ନାଲା ଗଲେ ବନେଇ ନା ଆସିଲେ। ଆଉ ଯେତିକି ଲୋକ କହିଲା ଆମେ କାହିଁ ଲାଗି ବଣ୍ଡେଇ ଆସୁ, ତୁମେ ତ ଖୁଦ୍ ପୁହୁରା ହେଉଛେ, ତୁମେ ଖୁଦ୍ ବଣ୍ଢ ବୋଲିକରି କହୁଛ। ପରିମଳ ବ୍ୟବସ୍ଥା ଟିକେ ଭଲ୍ ନା ରହିବାର୍ କି ଏଉଙ୍କୁ ଯାଇକିରି ବାରମ୍ବାର କହିଲେ ବି ଯେନ ରାସ୍ତା ଉପରେ ପାଣି ବହୁଛେ କି କାଣା ହେଉଛେ, ଠିକ୍ ଅଛେ କରିଦେମା ବୋଲି ଦେଉଛନ୍। ସେ ଆମର ଆଗେ ଜମାଦାରକୁ ଡାକି ଦେଇକିରି ଏଇଟା ଦେଖିଦେବ, ଟିକେ କରିଦେବ ଯାଇକି ସଫା ସୁତର ବୋଲୁଛନ୍, କିନ୍ତୁ ସେଟା କିଏ ନାଇଁ ଦେଖିବାର ନାଇଁ ବୁଝିବାର। କେବଳ ସେତିକି ନୁହେଁ, ବର୍ତ୍ତମାନ ଘର ପ୍ରତି 15 ଟଙ୍କା, ଦୋକାନ ପ୍ରତି 35, ହୋଟେଲ ରେଷ୍ଟୁରାଣ୍ଟ ପ୍ରତି 250 ଟଙ୍କା ମାସିକ ଟିକସ ଆଦାୟ କରାଯାଉଥିବା ବେଳେ ପରିଷ୍କାର ଓ ପରିଚ୍ଛନ୍ନ ବାଟବଣା ହୋଇପଡ଼ିଛି। ୱାର୍ଡ ନମ୍ବର 1, 2, 10, 11, 12କୁ ମାସ ମାସ ଧରି ସଫାସୁତୁରା କରୁନଥିବା ଅଭିଯୋଗ ହେଉଛି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବହୁତ ମଇଳା ଗଦା କରିଦେଇଛନ୍, ଏନ୍ଏସ୍ସି ବାଲେ ଦେଖିକିରି ପଲଉଛନ୍, କାଲି ଏଇଠାନେ କୁକୁର ମାକର ସବୁ ହଗୁଛନ୍। ହଁ, ଆମକୁ ଭଲ ମନୁଷ୍ୟ ବୋଲିକି ନାଇଁ ଚାହିଁବାର, ଏଇଟା ବୋଇଲେ ଏଇଟା ଟିକେ ସାଫ ସୁତର ହେଲେ ଭଲ ହେବା ବୋଲିକିରି ଆମେ କହୁଛୁ। ଯେତେବେଳେ କି ଇନ୍ନେ ଟିକେ ଟିକେ ମଇଳା ପଡ଼ୁଥିଲା, ଲାଷ୍ଟକେ ଇନେ ଏନ୍ଏସ୍ସି ସଫା ସୁତର କରିକି 4ଟା 5ଟା ପଡ଼ରେ ଆସିକି ଗଦିଆ ଦେଲା ଲାଗି, ଇ ବାଟେ ମହିଳାମାନେ ବି ଗାଧୋଇ ବାଟେ ବନ୍ଦ କରିଦେଲୁ, ଦୁସରା ଘାଟକେ କିନ୍ଦିରି ବୁଲିକିରି ଯାଇକରୁଛୁ, ବହୁତ ଦୂର ପଡ଼ୁଛେ, ଦୂରିଆ କରି ଗଲା ତାଙ୍କୁ ହଇରାଣ ପାଇ ପଡ଼ୁଛେ। ଆର୍ ଇ ବାଟୁ ଜାନା ଆମନା କରବାଟା ପୁରା ମୁସ୍କିଲ ହେଇଗଲାନ, ତାମାନେ ଏପରିକି ବି କେତେବେଳେ କେନ୍ ବେମାରୀ ହେବା ଯିବେ ଗ୍ୟାରେଣ୍ଟି ବି ନାଇଁନ। ଟିକସ ଉପରେ ଟିକସ ଏନ୍ଏସ୍ସି ଆଦାୟ କରୁଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେଉନି, ଯାହାକୁ ନେଇ ଜନ ଆନ୍ଦୋଳନର ଦାନା ବାନ୍ଧୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।